ଯେ ଶୁଣେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଅର୍ଥାତ୍ ରାବଣଙ୍କର। ହେ ପଣ୍ଡିତଗଣ, କବି ସମ୍ରାଟ ସମ୍ବୋଧନ କରିଛନ୍ତି, ହେ ପଣ୍ଡିତଗଣ, ଅନ୍ୟ ଗୋଟେ ପ୍ରସଙ୍ଗ ଅର୍ଥାତ୍ ରାବଣର କୂଟନୀତି କଥାକୁ ମନ ଧ୍ୟାନ ଦେଇ ଶୁଣ। ହେଲା ଯେ ବରଗିଲା ପଠେଇଲେ। ସେ କ'ଣ କଲେ? ଆହୁରି ଚତୁରୀ ଯେଉଁ କୂଟନୀତି କ'ଣ ନା ସେ ପଠେଇଲେ କାହାକୁ? ଶୁକ ଆଉ ସାରଣ ନାମକ ଦୁଇ ଜଣ ମନ୍ତ୍ରୀକୁ। ରାବଣଙ୍କ ଦରବାରର ଦୁଇ ଜଣ ମନ୍ତ୍ରୀ ଥିଲେ, ଶୁକ ଆଉ ସାରଣ। ଏ ଦୁଇ ଜଣଙ୍କୁ ସେ କ'ଣ କଲେ ନା ଚାର କରିକି ପଠେଇଲେ, ଦୂତ କରିକି ପଠେଇଲେ। ରାମଚନ୍ଦ୍ର ଯୁଦ୍ଧ ଯୋଜନା କେମିତି କରିଛନ୍ତି, ସିନ୍ଧୁ କେମିତି ପୋତୁଛନ୍ତି, ଆଉ ତାଙ୍କର ସୈନ୍ୟ ସଂଖ୍ୟା କେତେ, ଏସବୁ ବିଷୟ ଜାଣିବା ପାଇଁ ସେ କ'ଣ କଲେ? ଆଉ ବିଭୀଷଣକୁ ଫେରେଇ ଆଣିବା ପାଇଁ, ଏମିତି ସବୁ କଥା ଜାଣିବା ପାଇଁ ସେ ଶୁକ ଆଉ ସାରଣକୁ ସେ କ'ଣ କରିଥିଲେ? ପଠେଇଥିଲେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ଆଗରୁ ଆମେ ଶୁଣିଥିଲେ, ବିଭୀଷଣକୁ ରାବଣ କ'ଣ କରିଥିଲେ ନା ଯେତେବେଳେ ବିଭୀଷଣ ରାମଙ୍କର ପ୍ରଶଂସା କରିଥିଲେ, ସୀତାଙ୍କୁ ଫେରେଇ ଦେବା କଥା କହିଥିଲେ, ସେତେବେଳେ ରାବଣ କ'ଣ କରିଥିଲେ? ବିଭୀଷଣଙ୍କୁ ଲାତ ମାରିକି ତାଙ୍କ ରାଜ୍ୟରୁ ବାହାର କରିଦେଇଥିଲେ। ବିଭୀଷଣ ସେ ସମୟରେ ସେ କ'ଣ କଲେ? ରାମଙ୍କର ଆଶ୍ରୟ ଶରଣ ନେଇଥିଲେ। ତ ବିଭୀଷଣଙ୍କୁ ଯାଇକିରି କହ ଯେ ଜ୍ୟେଷ୍ଠ ଭ୍ରାତା, ରାବଣ ହେଉଛନ୍ତି ବିଭୀଷଣଙ୍କର ବଡ଼ ଭାଇ, ହଁ, ପିତା ସରି, ପିତା ସହିତ ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରିଛେ, ଯଦି ବୁଝି ନ ବୁଝିକି ରାଗିକିରି, କୋପି, କୋପି ମାନେ କୋପ କରି, ରାଗି କରି ଯଦି କିଛି ବାଣୀ ଭାଷା, କଟୁ ଭାଷା ଯଦି କହିଛନ୍ତି, ତାଙ୍କ କଥା ଧରିବନି। ହେଲା, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ବିଭୂତି ମାନେ କ'ଣ? ସମ୍ପଦ, ଐଶ୍ୱର୍ଯ୍ୟ, ଧନ ସମ୍ପଦ। ଅର୍ଥାତ୍ ରାବଣପୁରୀର ଲଙ୍କାର ଧନ ସମ୍ପଦକୁ ଭୋଗ କରୁଥିଲେ କିଏ? ବିଭୀଷଣ। ହେଲା, ତ ସେସବୁକୁ ତୁଚ୍ଛ କରିଦେଇ ସାଧାରଣ ଜଣେ ବିଭୂତି ଭୂଷଣ। ବିଭୂତି ଭୂଷଣ ଏଠାରେ ରାମଚନ୍ଦ୍ରଙ୍କୁ କୁହାଯାଇଛି, ଯେହେତୁ ସେ ବନଚାରୀ ହେଇଯାଇଥିଲେ, ବନବେଶ ପ୍ରାଣ କରୁଥିଲେ, କୌଣସି ରାଜଭୋଗ ପିନ୍ଧିନଥିଲେ କି ରାଜଭୋଗ କରୁନଥିଲେ, ତେଣୁ ଏଠାରେ ତାଙ୍କୁ ବିଭୂତି ଭୂଷଣ ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି। ତ ବିଭୂତି ଭୂଷଣେ, ଯାହାକି ଯିଏକି ବନରେ ବୁଲୁଛି, ଏଭଳି ଜଣେ ବନବାସୀଙ୍କର କ'ଣ ଶରଣାଗତ ହେଇଛୁ? କ'ଣ ତୁ ବଡ଼ କୂଳେ ଜନ୍ମି, ଅର୍ଥାତ୍ ରାଜବଂଶ, କ୍ଷତ୍ରିୟ ବଂଶରେ ଏତେ ଧନ ସମ୍ପଦ ଐଶ୍ୱର୍ଯ୍ୟ ଥାଇ ବଡ଼ କୂଳରେ ଜନ୍ମି ତୁ ଶରଣ କ'ଣ ପାଇଁ ନେଇଛୁ ରାମଚନ୍ଦ୍ର ଭଳି ଜଣେ ବନବାସୀ ତପସ୍ୱୀର? ଏଇ କଥା ସେ କ'ଣ କରିଥିଲେ ଏଇ ପ୍ରସଙ୍ଗରେ ଏଠି ବତି କରିଥିଲେ। ତ ଧନ୍ୟବାଦ ପିଲାମାନେ। ଆଗାମୀ କାଳାଂଶରେ ତୁମକୁ ଅବଶିଷ୍ଟାଂଶ ପଙ୍କ୍ତି ଗୁଡ଼ିକୁ ବିଶ୍ଳେଷଣ କରି ବୁଝାଇବି। ତେଣୁ ବିଶ୍ୱାସ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଅଡ଼ିଓ ଭିଡ଼ିଓ କାଳାଂଶରେ ଉପସ୍ଥିତ ରହି ମୋ କାଳାଂଶକୁ ସଫଳ କରିବେ ବୋଲି ବିଶ୍ୱାସ। ଧନ୍ୟବାଦ।